ମୋଦିର ଯେନ୍ ଲହର ଚାଲୁଛେ ବୁଝିଲେ କିନି, ତ ସେଥିର୍ ଲାଗି ଓଡ଼ିଶାରେ ସ୍ପ୍ରାଇଟ୍ ଆସିଗଲା ବିଜେଡି ସରକାରର ବୁଝିଲେ। ସେଥିର୍ ଲାଗି ଇହାଦେ ଇନେ ବିଜେପି ସରକାର ନୂଆ କରି 10 ତାରିଖ ଦିନେ ମୁଖ୍ୟମନ୍ତ୍ରୀ ମୋଦି ଆସିକରି ଶପଥ ଗ୍ରହଣ କରାବେ। ଇନ ଆମର ଯିଏ ମୁଖ୍ୟ ଅଛନ୍ତି ନରେନ୍ଦ୍ର ମୋଦି, ସେ କହିଛନ୍ତି ଆମେ 10 ତାରିଖ ଓଡ଼ିଶାରେ ସରକାର କରିବୁ, ଆଉ ନିଶ୍ଚୟ କରିବୁ, ନୋ ଡାଉଟ। ଲକ୍ଷ୍ମଣ ବାଗ ପୁରା ଅମାନତ ସରାଇଲା ପରେ ନବୀନ ପଟ୍ଟନାୟକ ଘୋରେଇବେ, ଲୋକଙ୍କର ସେଇ ଇଚ୍ଛା ଅଛି, ଆମର ନାହିଁ। ଲକ୍ଷ୍ମଣ ବାଗ ହେଇ ଜିତିବ, ଆଉ ନବୀନ ପଟ୍ଟନାୟକ ହେଇପାରେ ସାଫ ପୁରା ହାରି କରି ଯିବ, ଆମ କଣ୍ଟା ବାଞ୍ଜି जय ओडिशा। आप देख रहे हैं न्यूज 72, मैं हूँ हरि मंजूनायक। आज हम काटाबांधी विधानसभा क्षेत्र में आए हुए हैं, यहाँ हम लोगों से जानेंगे इस बार क्या हो रहा है, यहाँ कैसा माहौल है। देखो मोदी रो जिन लहर चालू चे बुझले कि नहीं, तो से लगे उड़ीसा रे स्प्राइट डेट आसीगला बीजेडी सरकार रो बुझले, से लगे यादे इन्हें बीजेपी सरकार नुआ करी 10 तारीख दिने ମୁଖ୍ୟମନ୍ତ୍ରୀ ମୋଦି ଆସିକରି ଶପଥ ଗ୍ରହଣ କରାବେ ଇନ। ସେଥିର୍ଲାଗି କାଲି ବି ଦେଇଥିଲେ, କନ୍ଧମାଳରେ ବି ନିମନ୍ତ୍ରଣ କରିଥିଲେ, ନବରଙ୍ଗପୁର ଜିଲ୍ଲାରେ ବି ନିମନ୍ତ୍ରଣ କରୁଥିଲେ। ଇସ୍ ବାର 25 ବର୍ଷ ସେ ୟହାଁ ପର ବିଜେଡି କି ସରକାର କାମ କର ରହେ, ନବୀନ ବାବୁ ୟହାଁ ସେ ଚୁନାଓ ଲଢ଼ନେ ଆଏ, କ୍ୟା କହେଙ୍ଗେ। ନବୀନ ପଟ୍ଟନାୟକ ଇନ ଚୁନାଓ ଯେତେ ବି ଲଢ଼ିଲେ ସେ ନାଇଁ ଜିତି ପାରନ୍, ଇନ ବିଜେଡି ସରକାରର ଆରୁ ରାଜ ନାଇଁ ଚଲେ, ଇନ ବିଜେପି ସରକାର ହିଁ ରାଜ ଚଲବା। ଆବାର ଦିନ କେ ଇନ ବିଜେପି ସରକାର ହିଁ ଜିତେଗା, ୟହାଁ ସେ ଇନ ଲକ୍ଷ୍ମଣ ବାଗ ହିଁ ଜିତବେ, ଆଉ ବିଜେପି ପାର୍ଟି ହିଁ ବିଜେପି ପାର୍ଟି ଲକ୍ଷ୍ମଣ ବାଗ ନେଇକି ବର୍ତ୍ତମାନ କିନ୍ ଆମର ଇନ ମାହୋଲରେ କିନ୍ ଜମା ପଡ଼ିଛି ଯେ ଇନ କିନ୍ ଲକ୍ଷ୍ମଣ ବାଗ କିନ୍ ବିଜେପି ପାର୍ଟି ଦେଖିନି ଆଗେ କିନ୍ ଯିବେ, ଯେନ୍ଟି କି ବହୁତ ସଂଖ୍ୟା ଭୋଟ ଦେଖିନି ଜିତିବି। ହଁ ଏ ବର୍ଷ ଯାହା ବି ଚାଲିଛି ଏଇଟା ଆମ କଣ୍ଟାବାଞ୍ଜି କଲିନେସିରେ ଆମର ଯିଏ ଲକ୍ଷ୍ମଣ ବାଗ ଅଛନ୍ତି ବିଧାୟକ ଉପସ୍ଥିତରେ ସେ ଅଛନ୍ତି, ଆଉ ଏବେ ବର୍ତ୍ତମାନ ଚାଲିଛି 101% ତାଙ୍କର ଜିତିବା ଚାନ୍ସ ଅଛି, ଆଉ ଜିତିବେ, ଆଉ ବିଜେପି ସରକାର ଆମେ କରିବୁ ଭୋଟରେ କେମିତି ଜିତିବେ ସେମାନେ। ଲକ୍ଷ୍ମଣ ବାଗ ହେଇ ଜିତିବ, ଆଉ ନବୀନ ପଟ୍ଟନାୟକ ହେଇପାରେ ସାଫ ପୁରା ହାରି କରି ଯିବ, ଆମ କଣ୍ଟା ବାଞ୍ଜିରେ ଏଇଟା ସମସ୍ତଙ୍କର ଆମେ ମନରେ ଅଛି, ଦିଲରେ ଅଛି ବିଜେପି ପ୍ରତି, ଆର୍ ବିଜେପି ହିଁ ଜିତିବ ଦୁଇଟା ଡବଲ ଇଞ୍ଜିନ୍। ଆମର କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ସବୁ ଜାଗାରେ ହିଁ ଆମର ମୋଦିର ଲହର ଚାଲିଛି, ଆଉ କାଲି ବଲାଙ୍ଗୀର ଗସ୍ତରେ ଆମର ପ୍ରଧାନମନ୍ତ୍ରୀ କଣ୍ଟାବାଞ୍ଜି କଣ ଜିତେ କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗ ଜିତିଗା, ଲକ୍ଷ୍ମଣ ଜିତେଗା, ନ୍ୟୁ କରେଙ୍ଗେ। ଆମର କଣ୍ଟାବାଞ୍ଜି କ୍ଷେତ୍ରରେ ଲକ୍ଷ୍ମଣ ବାଗ ହି ପଦ୍ମ ଛାପ ସରକାର କିସ୍ତି ପାରିଲି ଓଡ଼ିଶା ମେ, ଇଟା ବିଜେପିର ସେଇଟା ସରକାର ବନୁଛି, କିସ୍ତି ସରକାର ବନ ରହି ହେ ବିଜେପି କା ସରକାର ବନେଗା ସାର ଏଇପେ। ଆଉ ୟହାଁ ସେ କାଟାବାଞ୍ଜି ସେ କଣ ଜିତେଗା, ଲକ୍ଷ୍ମଣ ବାଗ କଣ ଜିତେଗେ। ହଁ ଓଡ଼ିଶା ମେ ସରକାର ବିଜେପି କା ହୋଗା, 10 ତାରିଖ କୁ ଶପଥ ଗ୍ରହଣ କରେଙ୍ଗେ, ଇଏ କନଫର୍ମ ହେ। ମୁଁ ମେରେ ତରଫ ସେ ବୋଲ ରହା ହୁଁ, ମେରା ନାମ କୁଞ୍ଜବନ ମେହର ହେ, ଓଡ଼ିଆରେ କହିବି ଠିକ ଅଛି, ମୁଁ ଓଡ଼ିଆ ବିସ୍ତାର ସେ କହନ୍ତୁ। ଆମର ଯିଏ ମୁଖ୍ୟ ଅଛନ୍ତି ନରେନ୍ଦ୍ର ମୋଦି, ସେ କହିଛନ୍ତି ଆମେ 10 ତାରିଖ ଓଡ଼ିଶାରେ ସରକାର କରିବୁ, ଆଉ ନିଶ୍ଚୟ କରିବୁ, ନୋ ଡାଉଟ। ଲକ୍ଷ୍ମଣ ବାଗ କେତେ ହଜାର ଭୋଟ ଦେଇଥିଲା, ଲକ୍ଷ୍ମଣ ବାଗ ପୁରା ଅମାନତ ସରାଇଲା ପରେ ନବୀନ ପଟ୍ଟନାୟକ ଘୋରେଇବେ, ଲୋକଙ୍କର ସେଇ ଇଚ୍ଛା ଅଛି, ଆମର ନାହିଁ। ଘର ଘର ମୋଦି, ଘର ଘର ମୋଦି, ବିଜେପି ସରକାର ଜିନ୍ଦାବାଦ, ଲକ୍ଷ୍ମଣ ବାଗ ଜିନ୍ଦାବାଦ, ଲକ୍ଷ୍ମଣ ବାଗ ଜିନ୍ଦାବାଦ। ଆମର ନେତା କେନ୍ଦ୍ରରେ, ଆମର ନେତା କେନ୍ତା, ଆମର ନେତା କେନ୍ତା, ଭୋଟ ଦେବା କେନ୍ଠାରେ, ଭୋଟ ଦେବା କେନ୍ଠାରେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମୋଦି, ହର ହର ମୋଦି, ଭାରତ ମାତା କି ଜୟ ଶ୍ରୀରାମ।